ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମେ ଗୋଟେ ସୁଜିରୁ ବଢ଼ିଆ ମିଠାଟେ ତିଆରି କରିବା, ଯେଉଁଟାକି ପାଟିରେ ପକେଇଲା ମାତ୍ରେ ହିଁ ମିଳେଇଯିବ। ଏଇ ମିଠା ପାଇଁ ବେଶୀ କିଛି ଜିନିଷ ମଧ୍ୟ ଆବଶ୍ୟକ ନାହିଁ, ସବୁଯାକ ଘରୁଆ ଜିନିଷରେ ହିଁ ଆମେ ତିଆରି କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୁଜିର ଏଇ ମିଠା ପାଇଁ ମୁଁ ଏଠି ପତଳା ବାଲା ଗୋଟେ ଛୋଟ ଗିନା ସୁଜି ନେଇଛି। ପତଳା ବାଲା ସୁଜି ହିଁ ନେବେ, ମିଠା ପାଇଁ ଭଲ ରହିବ। ତାପରେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ନେବା। ସେଥିରେ ଆମେ ଏଇ ସୁଜିକୁ ଦେଇକି 5ରୁ 6 ମିନିଟ୍ ଯାଏ ଭାଜିଦେବା। ଯେତେବେଳେ ଯାଏ ସୁଜିର କଞ୍ଚା ବାସ୍ନା ନଯାଇଛି, ସେତେବେଳେ ଯାଏ ଭାଜି ଚାଲିବା। ଲୋ ଫ୍ଲେମ୍ରେ ହିଁ ଭାଜିବେ। ବେଶୀ ହାଇ ଫ୍ଲେମ୍ କଲେ ସୁଜିଟା ପୋଡ଼ିଯିବ। ତ ସେଥିପାଇଁ ଲୋ ଫ୍ଲେମ୍ରେ ତାକୁ ତା'ର କଞ୍ଚା ବାସ୍ନା ଯିବା ଯାଏ ଭାଜିବା। ବେଶୀ ଭାଜିବାନି, ହାଲକା ଟିକେ ଅଳ୍ପ ସମୟ ପାଇଁ ଭାଜିଦେବା। ସୁଜି ଭାଜି ହେଲା ପରେ ସେଥିରେ ଆମେ ଆଡ଼୍ କରିବା 3ରୁ 4 ଚାମଚ ପାଖାପାଖି ଚିନି। ତାପରେ ଅଳେଇଚର ଗୁଣ୍ଡ, ଅଳେଇଚକୁ ଗୁଣ୍ଡ କରି ସେଥିରେ ଦେଇଦେବା। ତାପରେ ଆଡ଼୍ କରିବା 2 ଚାମଚ ପାଖାପାଖି ଅମୁଲ ପାଉଡ଼ର। ସବୁକୁ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଥିରେ ଆମେ କ୍ଷୀର ଦେଇକି ଜନ୍ତୁଣୀଟାକୁ ପ୍ରସ୍ତୁତ କରିବା। ପାଣି ଦେବେନି, କ୍ଷୀରରେ ଜନ୍ତୁଣୀଟି କରିବେ, ମିଠାଟି ଭଲ ସ୍ୱାଦ ଆସିବ। କ୍ଷୀର ଅଳ୍ପ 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 ଦେଇକି ଜନ୍ତୁଣୀଟିକୁ ଆମେ ରେଡ଼ି କରିବା। ଯଦି ଆପଣଙ୍କୁ କ୍ଷୀର କମ୍ ବା ବେଶୀ ଲାଗିବ, ପଛରେ ମଧ୍ୟ କ୍ଷୀରକୁ ଆଡ଼୍ କରିପାରିବେ। କ୍ଷୀର ଟିକେ ଅଧିକ ଦେବେ, ଦେଇକି ତାକୁ ଭଲ ଭାବେ ଜନ୍ତୁଣୀଟିକୁ ରେଡ଼ି କରିନେବେ। ସୁଜିର ଜନ୍ତୁଣୀକୁ ଭଲ ଭାବେ ସିଝେଇବେ, ଯେମିତି ମିଠାଟି ପୁରା ନରମ ହେବ। ଯଦି ଦେଖିବେ କ୍ଷୀର ଟିକେ କମ୍ ହେଉଥିବ, ଚାହିଁଲେ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ, ନହେଲେ କ୍ଷୀର ଦେଇକି ମଧ୍ୟ ଜନ୍ତୁଣୀଟିକୁ ଭଲ ଭାବେ ଜନ୍ତି ନେବେ। ଦେଖିପାରୁଥିବେ, ଏବେ ଜନ୍ତୁଣୀଟି ମୋର ପୁରା ଭଲ ଭାବେ ସିଝିକି ରେଡ଼ି ହେଇଗଲାଣି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପ୍ଲେଟ୍କୁ କାଢ଼ି ତାକୁ ହାତ ସାହାଯ୍ୟରେ 2ରୁ 3 ମିନିଟ୍ ଭଲ ଭାବେ ଟିକେ ଚକଟି ନେବେ। ଯଦି କେଉଁଠି କିଛି ଗୋଳା ଟାଇପ୍ର ରହିଯାଇଥିବ, ସେସବୁ ମେଲ୍ଟ ହେଇଯିବ। ତାପରେ ଜନ୍ତୁଣୀଟିକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ଚିନି ଶିରାଟାକୁ ପ୍ରସ୍ତୁତ କରିନେବା। ଯେତିକି ପାଣି ନେଇଥିବେ, ସେତିକି ଆପଣ ଚିନି ଆଡ଼୍ କରିବେ। ତାପରେ ଆମେ ତାକୁ ଟିକେ ମିକ୍ସ କରିନେବା, ଯେମିତି ଚିନିଟା ଟିକେ ପାଣିରେ ମେଲ୍ଟ ହେଇଯିବ। ଆଉ ସେଥିରେ ଆମେ 2ରୁ 4ଟି ଛୋଟ ଅଳେଇଚ ପକାଇବା। ବଢ଼ିଆ ବାସ୍ନା ଆସିବ ମିଠାର। ତ ସେଥିପାଇଁ 2ଟା ଚାରିଟା ଛୋଟ ଅଳେଇଚ ଭାଙ୍ଗିକି ଏମିତି ପକାଇଦେବେ। ଶିରାକୁ ସେତେବେଳେ ଯାଏ ଫୁଟାଇ ଚାଲିବେ, ଯେତେବେଳେ ଯାଏ ବି ଆଙ୍ଗୁଳିରେ ଆଣି ଟିକେ ଚେକ୍ କରିବେ। ଦେଖିବେ, ହାତ ଟିକେ ଅଠା ଲାଗିଲା ଟାଇପ୍ର ଲାଗିବ। ସେତେବେଳେ ଯାଇ ଜାଣିବେ ଯେ ଶିରାଟା ଆମର ପୁରା ପରଫେକ୍ଟ ହେଇଛି। ଏବେ ଆମେ ଜନ୍ତୁଣୀକୁ ଆଣିକି ସେଥିରୁ ଛୋଟ ଛୋଟ ଗୋଲ ସାଇଜ୍ର ବା ଲମ୍ବା ଲମ୍ବା ସାଇଜ୍ର, ଆପଣ ଯେମିତି ମିଠା କରିବା ପାଇଁ ଚାହୁଁଥିବେ, ସେମିତି ସେପ୍ରେ ସବୁ ଜନ୍ତୁଣୀକୁ ଗୋଲ ଗୋଲ କରିକି ବନେଇଦେବା। ମୁଁ ଏଠି ଗୋଲ ଗୋଲ ସେପ୍ ଦେଇଛି। ଆପଣ ଚାହିଁଲେ ସ୍କୋୟାର ଟାଇପ୍ର ମଧ୍ୟ ସେପ୍ ଦେଇପାରିବେ, ନହେଲେ ଲମ୍ବା ଲମ୍ବା ମଧ୍ୟ କରିକି ସେପ୍ ଦେଇପାରିବେ। ଏମିତି କରିକି ସବୁଯାକ ଜନ୍ତୁଣୀକୁ ଆମେ ରେଡ଼ି କରିଦେବା ମିଠା ପାଇଁ। ଯଦି ହାତରେ ଆପଣଙ୍କର ଜନ୍ତୁଣୀ ଲାଗିଯାଉଥିବ, ତ ହାତରେ ଅଳ୍ପ ଟିକେ ଘିଅ ବା ତେଲ ଲଗାଇଦେବେ। ଆଉ ଜନ୍ତୁଣୀ ଗୁଡ଼ାକ ହାତରେ ଲାଗିବନି ଆଉ ବଢ଼ିଆ ସୁନ୍ଦର ସେପ୍ରେ ମିଠା ଗୁଡ଼ାକ ତିଆରି ହେଇଯିବ। ଏଠି ମୋର ମିଠା ପାଇଁ ସବୁଯାକ ରେଡ଼ି ହେଇସାରିଛି। ଏବେ ଆମେ ୟାକୁ ଛାଣିଦେବା। ଗରମ ତେଲରେ ୟାକୁ ସବୁ ପକାଇକି ଗୋଟେ ଗୋଟେ କରି ଛାଣିଦେବା। ଏକା ସାଙ୍ଗରେ ବେଶୀ ପକାଇବେନି, ଅଳ୍ପ ଅଳ୍ପ କରିକି ଛାଣିବା। ଗୋଟେ କଥାକୁ ଧ୍ୟାନ ଦେବେ, ଯେତେବେଳେ ମିଠା ଗୁଡ଼ିକ ସବୁ ଛାଣିବେ, ହାଇ ଫ୍ଲେମ୍ ଜମା ବି କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ହାଇ ଫ୍ଲେମ୍ କଲେ କ'ଣ ହେବ ନା, ମିଠା ଯାକ ଜଲ୍ଦି ଉପର ପଟୁ ହେଇଯିବ, କିନ୍ତୁ ଭିତର ପଟେ କଞ୍ଚା ଥିବ। ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକି ଛାଣିବେ, ମିଠାର କଲର୍ ମଧ୍ୟ ବଢ଼ିଆ ଆସିବ ଆଉ ଭିତରଟା ମଧ୍ୟ ଭଲ ଭାବେ ସିଝି ଯାଇଥିବ। ଦେଖିପାରୁଥିବେ, ମୋର ଏଠି ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏମିତି ଆଉ 2-3 ମିନିଟ୍ ଭାଜିଲା ପରେ ମୋର ପୁରା କଲର୍ଟା ପୁରା ପରଫେକ୍ଟ କଲର୍ ଆସିଯାଇଛି ମିଠାର। ଏମିତି ହିଁ କଲର୍ ଆମର ଦରକାର, ଆଉ ଅଧିକା ଗାଢ଼ା କରିବାନି। ଏତିକି କଲର୍ ହେଇଥିବା ବେଳେ ତାକୁ କାଢ଼ି ଆଣିକି ଶିରାରେ ପକାଇଦେବା। ଆଉ ଶିରାରେ ପକାଇବା ପୂର୍ବରୁ ଶିରାକୁ ଟିକେ ହାଲକା ଗରମ କରିନେବେ। ପୁରା ଫୁଟେଇବେନି, ହାଲକା ଗରମ ଥିବା ଅବସ୍ଥାରେ ମିଠା ଗୁଡ଼ିକ ସବୁ ପକାଇଦେବା। ଏକା ସାଙ୍ଗରେ ଅଧିକ ଶିରା ବନେଇଥିବେ, ନହେଲେ ମୋ ଭଳି ପଛରେ ପୁଣି ଶିରା କରିକି ଢାଳିବାକୁ ପଡ଼ିବ। ମୋର ଟିକେ ଶିରା କମ୍ ହେଇଯାଇଥିଲା, ତ ମୁଁ ପୁଣି ପଛରେ ଶିରା କରିକି ସେଥିରେ ଢାଳିଲି। ଏବେ ସବୁଯାକ ମିଠା ଯାକ ମୁଁ ଛାଣିକି ଏଥିରେ ଶିରାରେ ପକାଇ ଦେଇଛି। ୟାକୁ ମୁଁ ରେଷ୍ଟ ପାଇଁ 2ରୁ 4 ଘଣ୍ଟା ରଖିଦେବି। 4 ଘଣ୍ଟା ପରେ ମିଠା ପୁରା ଆମର ରେଡ଼ି ହେଇଯିବ। 3ରୁ 4 ଘଣ୍ଟା ଶିରାରେ ରହିବା ପରେ ମିଠା ମୋର ଏବେ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆପଣ, ମିଠାଟା କେତେ ସୁନ୍ଦର ଦେଖାହେଉଛି। ପୁରା ଜୁସି ମଧ୍ୟ ହେଇଛି ଆଉ ପୁରା ବହୁତ ସଫ୍ଟ ହେଇଥିଲା। ମିଠାକୁ ଦେଖିକି ତ ଆପଣ ଜାଣିପାରୁଥିବେ ମିଠାଟି କେତେ ଜୁସି ହେଇଛି। ଆଉ ବେଶୀ କିଛି କହିବାକୁ ହିଁ ପଡ଼ିବନି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ ନ କଲେ ବା କେମିତି ଜାଣିବେ ମିଠାଟି କେତେ ସୁନ୍ଦର ହେଇଥିଲା ବୋଲି? ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।